ସବୁଥିରେ ପାଇଁ ଦେଖନ୍ତୁ ମୋ ଥାଳିରେ ବି କନେଇଛି ସବୁଜ ଶାଢ଼ୀ ପିନ୍ଧିଛି ସେଟା ସବୁ ଚୁଡ଼ି ଚିନି ଶଙ୍ଖା ଆଉ ମୁଗ ଚାଉଳ କପୁର ହଳଦୀ ଆଉ ଗୋଟେ ଚିକି ନେଇଛି ଏଇଟା ବ୍ରତ ନେଇଛି ବାନ୍ଧିବା ପାଇଁ ଏଇଟା ସୂତା ଆଉ ଧୂପ ହଳଦୀ ଆମ କଥା କେମିତି ଲାଗୁଛି ପ୍ରଥମେ ସେମାନେ ଚିଠା କରି। ତ ଫ୍ରେଣ୍ଡସ୍, ଆଜି ହେଉଛି ପୂର୍ଣ୍ଣିମା, ମାନେ ଆଜି ଶୁକ୍ରବାର, ଆଜି ହେଉଛି ବଡ଼ ସାବିତ୍ରୀ ପୂର୍ଣ୍ଣିମା। ଆଜି ମହାରାଷ୍ଟ୍ରର ସାବିତ୍ରୀ ବ୍ରତ, ଆମର ଅମାବାସ୍ୟାରେ ମାନନ୍ତି କିନ୍ତୁ ମହାରାଷ୍ଟ୍ରର ମାନନ୍ତି ପୂର୍ଣ୍ଣିମାକୁ। ତ ଆଜି ତାଙ୍କର ସାବିତ୍ରୀ ବ୍ରତ, ଆଜି ବଡ଼ ସାବିତ୍ରୀ ବ୍ରତ ପୂର୍ଣ୍ଣିମା କୁହନ୍ତି। ତ ଆଜି ପୂର୍ଣ୍ଣିମାରେ ତାଙ୍କର ପୁରୀ ଆଉ ଚଣା ତରକାରୀ ଦେଇଛି, ଛୋଲେ ପୁରୀ ଛୋଲେ ଆମ୍ବ। ତାଙ୍କ ଦାନ୍ତ ସେ ମାନେ ଭୋକ ହେଲାଣି, ଖାଇବା ପାଇଁ ତାଙ୍କର ଖାଉଛନ୍ତି। ଶୁଣୁ, ସେମାନେ ଏଠି ଆଗରୁ ହାତ ହାତ ଖାଇଥିଲେ, ପୁଣି ସେମାନେ ତା ବାପା ବସି ଖାଉଛି। ସେମାନେ ସକାଳୁ ଉଠି ଗାଧି ସାରିଲାଣି, ମାନେ ସେମାନେ ଗାଧି ହେଲେ ନା ଲୁଗା ଦେଖନ୍ତୁ, ଲୁଗା ଦେଖନ୍ତୁ ସକାଳ ସକାଳ ଗାଧି ପାଧି ସାରିଲାଣି, ଲୁଗା ଦେଖନ୍ତୁ କଚା ହେଲା ଏତିକି ପଡ଼ିଛି। ମୁଁ ଆସିଲା କତରୁ ଗାଁରେ ଖାଲି ଲୁଗା ହିଁ କାଚୁଛି, 10 ଢମା ଖଣ୍ଡରୁ ଲୁଗା ମୁଁ କାଚି ସାରିଦିନି ପ୍ରାୟ। ତ ଫ୍ରେଣ୍ଡସ୍, ଆଉ ସେତେବେଳେ ଖାଇ ଦିଅନ୍ତୁ, ମୁଁ ଯାଉଛି ରୋଷେଇବାସ କରିନି, ଗୋଟେ ଆମ୍ବ ସେ ପୁରା ଖାଇ ସାରିଲାଣି, ଆମେ ଖଣ୍ଡିଆ କରିନି। ଆଉ ଏଠି ଅଛି ଆମର କାଲିକା ଖଡ଼ା ଶାଗ ଆଉ ଭାଜିଥିଲି, ବୋଇତାଳ ଦେଇକି ବଡ଼ି ଦେଇକି ଭାଜିଥିଲି, ଦୁଇ ଛଣା ତରକାରୀ ଅଧିକ କରିଥିଲି, ଆଉ ଭାତ ଅଛି ଶାଗଟା ଗରମ କରିଦିଏ ଦେଖେ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ରେଡ଼ି ହେଇନି, ସେ ତାଙ୍କର ଖାଉଛନ୍ତି ଆଉ ହେଲା। ମୁଁ ଖାଲି ଗାଧୋଇ ପାଧି ଗାଧି ଠାକୁର ମୁଁ ସିନ୍ଦୁର ପିନ୍ଧିଦେଲେ, ମୋତେ ଦୁଇ ପିନ୍ଧିଦେଲେ, ସେ ତାଙ୍କର ତାଙ୍କୁ ଦେଇଦେଲି, ବସିଲେ ଖାଇଲେ ସେଥିରେ ଖାଇବା ପାଇଁ ମଧ୍ୟ ମୋତେ ଖାଇବାକୁ ଲାଗିଲାଣି, ଖାଇବି ତାଙ୍କର ବସିଗଲେ, ମୁଁ ଦେଇଦେଲି। ଆଉ ଏପଟେ ଆମ୍ବ ମଧ୍ୟ ଅଛି, ଆଉ ଭାତ ଆଉ ଶାଗ ଟିକେ ଅଛି, ତାକୁ ଗରମ କରିକି ଦେବି ତାଙ୍କୁ ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ସାବିତ୍ରୀ ବ୍ରତ, ମୋର ଦିଦି ଆଡ଼େ ସାବିତ୍ରୀ ବ୍ରତ, ଗାଁରେ ବି ସାବିତ୍ରୀ ବ୍ରତ ହେଉଛି, ଆଉ ଏଠି ମହାରାଷ୍ଟ୍ରରେ ବି ସାବିତ୍ରୀ ବ୍ରତ ହେଉଛି। ଗାଁରେ ସାବିତ୍ରୀ ଅମାବାସ୍ୟା, ଏଠି ସାବିତ୍ରୀ ପୂର୍ଣ୍ଣିମା। ଏଠି ଆକ୍ଚୁଆଲି କୁହନ୍ତି ବଟ ସାବିତ୍ରୀ ପୂର୍ଣ୍ଣିମା, ବଟ ଗଛ, ବଟ ମାନେ କ'ଣ କହିଲେ ବଟ ବୃକ୍ଷ, ମାନେ ବର ଗଛ, ବର ଗଛକୁ ଏଠି ବଟ ବୃକ୍ଷ କୁହନ୍ତି, ବଟ ବୃକ୍ଷ। ତ ବଟ ବଟ ସାବିତ୍ରୀ ପୂର୍ଣ୍ଣିମା କୁହନ୍ତି ଏଠି ଆମର। ସାବିତ୍ରୀ ଅମାବାସ୍ୟା କହୁ, ସାବିତ୍ରୀ ବ୍ରତ କହୁ, ସାବିତ୍ରୀ ବ୍ରତ, ସାବିତ୍ରୀ ପୂଜା, ସାବିତ୍ରୀ ଓଷା, ସାବିତ୍ରୀ ଅମାବାସ୍ୟା ଏମିତି କହୁ। ତ ଏଠି କୁହନ୍ତି ବଟ ସାବିତ୍ରୀ ପୂର୍ଣ୍ଣିମା, ଏଇ ଭୋଟି କାହିଁ ଏମିତି ହେଉଛ? ତ ବଟ ସାବିତ୍ରୀ ପୂର୍ଣ୍ଣିମା କୁହନ୍ତି ଏଠି, ବର ଗଛକୁ ପୂଜା କରାଯାଏ ବୋଲି ସେଟା ସେଟା ସାବିତ୍ରୀ ସହିତ ବର ଗଛର ଲଗେଇକି ବଟ ସାବିତ୍ରୀ ପୂର୍ଣ୍ଣିମା ଏମିତି କିଛି କୁହନ୍ତି। ଚାଲନ୍ତୁ, ମୋର ତ ଉପାସ, ଆଉ କ'ଣ ଖାଇବି, ପୂଜାପତ୍ର କରିବି, ଯିବି ବର ଗଛକୁ ପୂଜା କରିବା ପାଇଁ, ଆପଣଙ୍କୁ ସେୟାର କରିବି। ମୁଁ ଭୋଟ ଦେଇଥିଲି, ଦେଖନ୍ତୁ ଆହୁରି ମୋର ଭୋଟ ଚିହ୍ନ ଯାଇନି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ବହୁତ କି କାଳିକି ଆଣି ନଗାନ୍ତି, ତାପରେ ଛାଡ଼େନି ଏଇ ଭୋଟ, ଏଇଟା ମୋର ତ ଛାଡ଼ୁନି, ବହୁତ ଦିନ ହେଲାଣି, 1 ତାରିଖ ଯାଇଥିଲା ଭୋଟ, ଆଜି କେତେ ତାରିଖ ହେଲାଣି, 21 ତାରିଖ ହେଲାଣି। ଫ୍ରେଣ୍ଡସ୍ ଚାଲନ୍ତୁ, ଆଉ ଦିନ ସାରା ବନି ରୁହନ୍ତୁ ଭିଡ଼ିଓରେ, କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ, ଜାଣିପାରିବେ, ସେୟାର ମଧ୍ୟ କରିବି କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତାଙ୍କୁ ଖାଇବାକୁ ଦେଇଦେଇ ଖାଇ ସେ ତାଙ୍କର ଖାଉଛନ୍ତି ବସିକି, ମୁଁ ଏଠି ଆସିକି ଟିକେ ଗୋଟେ ଡାଳରେ ପୋତିଦେଲି, ବର ଡାଳ ଗୋଟେ ଗୁଣ୍ଡିରେ, ଆଉ ରଙ୍ଗୋଲି କାଢ଼ି ଦେଲି, ଦେଖିପାରୁଥିଲେ, ଆଉ ଗୋଟେ ରୋଷେଇ ମଧ୍ୟ ଯାଇ ପିନ୍ଧିକି ବସୁଛି ଖାଇଲା, ଗୋଟେ କିଛି କହିବୁ କ'ଣ ତାକୁ ହେଲା। ତ ଫ୍ରେଣ୍ଡସ୍, ଆଉ ହେଲା ଦେଖନ୍ତୁ, ଆଉ ଦେଶୀ ଆମ୍ବ ସୁନ ଗୋଟେ ପାଇଲା ଆଜି ନେଇ ଆସିଲା, ଆଉ ବଟ ସାବିତ୍ରୀ ପୂର୍ଣ୍ଣିମାରେ ସେଠି ଗୋଟେ ଭାଲି ଖାଇଥିଲି, ମୁଁ ଡାଲି କରିଦେଲି, ଆଉ ପୋଟଳ ଆଳୁ ଭଜା ବିନା ପିଆଜ ରସୁଣର, ପୂର୍ଣ୍ଣିମା ଯେହେତୁ ଆଜି, ତ ଆଜି ହେଉଛି ତା'ପରେ ଆମ୍ବ, ଦେଶୀ ଆମ୍ବ, ଆଉ ଥରେ ତରକାରୀ ଅଛି ତାଙ୍କର ଖାଇବେ, ଆଉ ହେଲା ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ଦେଇଦେଲେ, ସେ ତାଙ୍କର ଭାରି ଭୁଟାକି ଖାଇ ଦେଇକି ଡ୍ୟୁଟି ଗଲେ, ଗୋଟେ ଚିନ୍ତା ଯିବ। ଆଉ ଆଜି ବଡ଼ ସାବିତ୍ରୀ ପୂର୍ଣ୍ଣିମା ସହିତ ଫ୍ରେଣ୍ଡସ୍, ଆଜି ହେଉଛି ଇଏ ମଧ୍ୟ, କ'ଣ କହିଲେ, ୱାର୍ଲଡ ୟୋଗା ଡେ, ନ୍ୟାସନାଲ ୟୋଗା ଡେ, ତ ସେଥିପାଇଁ ଆଣା ହେଇଛି ମ୍ୟାଟ୍, ୟୋଗା ମ୍ୟାଟ୍। ତ କାଲି ଯାଇକି କାଲି ତା ବାପା ଡିମାଟ୍ରୁ ତାଙ୍କୁ କହିଥିଲେ ଆଣିବା ପାଇଁ, ତ ସେ ନେଇକି ଆସିଛନ୍ତି, ଦେଖିପାରୁଥିବେ ୟୋଗା ମ୍ୟାଟ୍ ଗୋଟେ କିଣା କିଣା ହେଲା, ତ ସେ ଏଇଟା ଏଇ ଦୋକାନରେ କିଣିଥିଲେ 600 ଟଙ୍କା ପଡ଼ିଥାନ୍ତା, ଡିମାଟ୍ର ଆଣିଛି ବୋଲି ଟିକେ କମ୍ ପ୍ରାଇସ୍ ପଡ଼ିଲା, ଡିମାଟ୍ ଟିକେ କମ୍ର ମିଳେ, 500 ଉପରେ ତ ପଡ଼ିଥାନ୍ତା ନିହାତି, 550। ଗଲା ବର୍ଷ ମୁଁ ପଚାରିଥିଲି ତାଙ୍କୁ ସବୁ ସେ କିଣିଥିଲେ ୟୋଗା ଡେର, ସେ କହିଲେ 500 ଟଙ୍କା ଲେଖା ପଡ଼ିଛି, 550 କହୁଥିଲେ। ତ ଏ ବର୍ଷ ଆମକୁ ଆହୁରି କମ୍ରେ ମିଳିଯାଇଛି, 429 ଟଙ୍କାର, 450 ବି ନୁହେଁ ୟୋଗା ମ୍ୟାଟ୍, ତାର ଆଜି ୱାର୍ଲଡ ୟୋଗା ଡେର ସେ ନାଁ ବି ଲେଖିଦେଲାଣି, କି ସେ ତାର ବର୍ଷ ନା କିଛି ଲେଖିଦେଇଛି, ହଜିଯିବ, ସମସ୍ତେ ଆଣିବେ ଆଜି ମ୍ୟାଟ୍, ହଜିଯିବ, ସେ ନାଁ ଲେଖିଦେଇଛି, ଏଇ ତ ରଖିବା କଥା। ତ ସମସ୍ତଙ୍କୁ ହ୍ୟାପି ୟୋଗା ଡେ, ସମସ୍ତେ ୟୋଗା କରନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ ୟୋଗା ଡେରେ, ଆଜି ୟୋଗା ଡେ ପ୍ଲସ୍ ବଟ ସାବିତ୍ରୀ ପୂର୍ଣ୍ଣିମା ମଧ୍ୟ, ସେ ତାଙ୍କର ଖାଉଛନ୍ତି ବାପ ଝିଅ। ନା ଲାଇଟ୍ ଆସିନି, ଲାଇଟ୍ ପଳେଇଛି ଫ୍ରେଣ୍ଡସ୍, ଆମର ଅନ୍ଧାର ପୁରା ଘର,
ମୋବାଇଲ୍ ଟର୍ଚ୍ଚ ଚାଳି କାମ କରିଛି, ଖାଲି ଲାଇଟ୍ ପଳାଇଯାଉଛି। କାହିଁକି ଆଣି ଏଥର ଆସିଲା କତରୁ ପୁନେକୁ ଖାଲି ଲାଇଟ୍ ପଳାଇଯାଉଛି, ପୁନେରେ ଲାଇଟ୍ ଯାଏନି, ଖାଲି ଲାଇଟ୍ ପଳାଇଯାଉଛି। ମୋର ଶାଢ଼ୀ ପାଇଁ ମୁଁ ଦେଖନ୍ତୁ, ମୋ ଥାଳି ଯଦି କେମିତି ସବୁଜ ଶାଢ଼ୀ କିନ୍ତୁ ସେଥିପାଇଁ ସବୁ ଚୁଡ଼ି, ଚିନି, ଶଙ୍ଖା ଆଉ ମୁଗ ଚାଉଳ କପୁର ହଳଦୀ ଆଉ ଏଇଟା ଚିକି ନେଇଛି, ଏଇଟା ବ୍ରତ ନେଇଛି ବାନ୍ଧିବା ପାଇଁ, ଏଇଟା ସୂତା ଆଉ ଧୂପ ହଳଦୀ। ଆମ କେତେଟା କେମିତି ଲାଗୁଛି ପ୍ରଥମରେ ସେମାନଙ୍କୁ ପିଟା କରି। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଶାଢ଼ୀ ବଗେରା ପିନ୍ଧିକି ପୂଜା ଥାଳି ନେଇକି ପଳେଇ ଆସିଲି, ଆସିକି ପହଞ୍ଚିଗଲି ଏଠି। ପୂଜା ଥାଳି ରଖିଦେଲି ଆଉ ଦୀପଟା ଲଗାଉଥିଲି, ପବନ ଦେଉଥିଲା, ଦୀପଟା ଲାଗୁଥିଲାନି, ଲିଭି ହେଉଥିଲା ବାରମ୍ବାର। ତ ସମସ୍ତେ ଜଣେ ଜଣେ କରିକି ପୂଜା କରିଥିଲେ ଆଉ ହେଲା। ମୁଁ ଚୁଡ଼ି ଯେଉଁ ଆଣିଥିଲି, ମୋତେ ଆକ୍ଚୁଆଲି ଏମାନେ ଏଇଠି କହିଥିଲେ କିଛି ସ୍ତ୍ରୀ ଲୋକ ମୋ ପାଇଁ ଚୁଡ଼ି ଆଣିବା ପାଇଁ, ତ ଆଣିଥିଲି। ତାଙ୍କୁ ଦେଇଥିଲି, ସେ କହିଲେ ତମେ ଯେଇ ଚୁଡ଼ିଟା ଆଣିଛ ଆମକୁ ଦେଇନୁ, ତ ମୁଁ କହିଲି ନା, ମୁଁ ସବୁ ଦେଖାଇଥିଲି ଆଉ ସେ ତାଙ୍କୁ ଯେଉଁଟା ପସନ୍ଦ ହେଲା ସେ ତାଙ୍କୁ ସେଇଟା ନେଇଛନ୍ତି। ସେ କହିଲେ ନା, ମୋ ମମି ମୁଁ ନେଇଛି। ତ ଦେଖିପାରୁଥିବେ ଆମେ ସମସ୍ତେ ଛିଡ଼ା ହେଇ, ତ ସମସ୍ତେ ଏଠି ସମସ୍ତେ ପୂଜା କଲୁ ଆଉ ଜଣେ ଜଣେ କରିକି ସମସ୍ତେ ପୂଜା କଲୁ। ଆଉ ନୋଟା ମୁଁ ଆଣିନଥିଲି, ତ ଶିବାନୀ କହିଲେ ମୁଁ ଶୁଣୁ, ଶିବାନୀ ଜାଣିବା ନୋଟାଟା ନେଇ ଆସିବ, ମା ତୁମ ନୋଟାରେ ପାଣି ଭରିବି। ତ ସେ ନେଇକି ଆସିଲା ପାଣି ଭରିକି, ଦେଖନ୍ତୁ ଏଠି ରଖିଛି, ଏଇଠି ଅଛି ତୁମ ନୋଟା, ନେଇକି ଆସିଲା ପରେ ତା'ପରେ ସମସ୍ତେ ଜଣେ ଜଣେ କରିକି ପୂଜା କଲୁ। ସେମାନେ ସବୁ କରିସାରିଲା ପରେ ମୁଁ କଲି, ଆଉ ଶିବାନୀ ଦେଖନ୍ତୁ ଭିଡ଼ିଓ କାଢ଼ିଛି, ତାକୁ ଭିଡ଼ିଓ କାଢ଼ିବା ପାଇଁ କହୁଛି, କିନ୍ତୁ ସେ ଟୋଟାଲି ମାନେ ଭିଡ଼ିଓ କାଢ଼ିବା ପାଇଁ ରାଜି ହେଉଥିଲାନି। ନା ମୁଁ କାଢ଼ିବିନି, ନା ମୁଁ କାଢ଼ିବିନି, ମୁଁ କାଢ଼ିପାରିବିନି, ଏମିତି ହେଉଥିଲା। ଯାହା ହଉ, ତା'ର ଖଣ୍ଡିଆ ମୁଣ୍ଡାକି କାଢ଼ିଛି। ତ ମୁଁ ପୂଜା କରିସାରିଲା ପରେ ତା'ପରେ ଇଏ ଦେଖନ୍ତୁ ମୋ ଫ୍ରେଣ୍ଡ ଜଣେ ସେ କଲେ, ଏଠି ସମସ୍ତେ ଦେଖନ୍ତୁ ସ୍ତ୍ରୀକୁ ଛିଡ଼ା ହେଇଛନ୍ତି, ସମସ୍ତେ ପୂଜା କଲେ ଆଉ ସମସ୍ତଙ୍କ ଥାଳି ବି ସେଠି ଅଛି। ଆଉ ସେଠି ପୂଜା କଲା ସମୟରେ ବି ଜଣେ ଆସିଲେ, ଦେବୀ ନେଇକି, ଯେ ଠାକୁର ନେଇକି ଆସନ୍ତି ମଥାର, ସିଏ ଆସିଲେ ଆଉ ହେଲା ଏଠି ପୂଜା ଚାଲିଛି ଦେଖିପାରୁଥିବେ। ଆଉ ମୁଁ ମଧ୍ୟ କଲୁନି, ମୋର ତ ଭିଡ଼ିଓ କାର୍ଡ଼ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ପୂଜା କରିନେଲୁ, ହଳଦୀ ସିନ୍ଦୁର ଚନ୍ଦନ ଲଗାଇକି ଧୂପ ଦୀପ ଲଗାଇକି ସବୁ ପୂଜାପୂଜି କରିନେଲୁ ଜଣେ ଜଣେ କରିକି ସମସ୍ତେ। ତା'ପରେ ଜଣେ ଜଣେ କରିକି ଚାରିଫେରା ସାତ ଫେରା ସୂତା ଗୁଡ଼ାଇଲୁ, ଏମିତି ଯେଉଁ ଧାଗା ଯେ ଗୁଡ଼ାନ୍ତି ଆପଣମାନେ ଜାଣିଥିବେ, ଏପଟରେ ଏଇ ସାଇଡ଼୍ରେ ଏମିତି ହିଁ ପୂଜା କରନ୍ତି। ତ ବର ଗଛକୁ ରଖିକି ଫୁଲ ଧୂପ ଦୀପ କର୍ପୂର ଆଳତୀ ସବୁ ଦେଇକି କଲୁ। ଆଉ ମୋ ମୋବାଇଲ୍ରେ ତ ଶିବାନୀ ଭିଡ଼ିଓ କାଢ଼ିଲାନି ବଦମାସି କରିକି, ମୋତେ କ୍ୟାମେରା ଧରିବା ପାଇଁ କିଣିନଥିଲେ। ହେଇ ଗାଡ଼ି ଉପରେ ମୋ କ୍ୟାମେରାଟା ଅଛି, ମୋବାଇଲ୍ଟା ଅଛି, ଦେଖିପାରୁଥିବେ ଆପଣମାନେ ଏପଟେ ଜେନାଲିଆ ଗାଡ଼ି ଉପରେ ଦେଖନ୍ତି ସିଟ୍ ଉପରେ। ତ ଆମେମାନେ ଜଣ ଜଣ କରି ସାତ ଥର ଲେଖା ସବୁ ସୂତା ଗୋଡ଼ାଇ ଦେଲୁ, ଆଉ ଗୋଟେ ସେତିକା ପଦ୍ଧତିରେ ମୁଁ ପୂଜା କଲି। ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆମ ପଦ୍ଧତି ଅଲଗା, ତାଙ୍କ ପଦ୍ଧତି ପୁରା ଟୋଟାଲି ଡିଫରେଣ୍ଟ। ଆମର ବ୍ରାହ୍ମଣ ଆସିକି ପୂଜା କରେ, କିନ୍ତୁ ତାଙ୍କର ବ୍ରାହ୍ମଣ ଆସିନଥିଲା। ଆମେ ସମସ୍ତେ ସ୍ତ୍ରୀ ଲୋକ ମିଶିକି ଏମିତି ପୂଜା କରିଥିଲୁ, ପାଞ୍ଚ ଜଣ ସ୍ତ୍ରୀ ଲୋକ ମିଶିକି କରିଥିଲୁ। ତ ଏମିତି ବହୁତ ଭଲ ଲାଗିଲା, ଆଉ ତାଙ୍କ ପଦ୍ଧତିରେ ବି କରିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଶଙ୍ଖା ସିନ୍ଦୁର ବଗେରା ଯାହା ନେଇଥିଲି ସବୁ ଏଠି ରଖିଥିଲି। ଆଉ ଚାଲନ୍ତୁ ଆଉ ପୂଜାପୂଜି କରିଦେଇକି ତା'ପରେ ଆମେମାନେ ହେଲା ଆଳତୀ କରିବୁ। ଆଉ ଆଳତୀ ତ ଫ୍ରେଣ୍ଡସ୍, ଆଉ ତ ଭିଡ଼ିଓ ଆମେ କାଢ଼ିନୁ, କାଢ଼ିପାରିଲୁନି। ଏଇ ଯେଉଁ ଝିଡ଼ ଝିଡ଼ ଛିଡ଼ା ହେଇଛି ଏ ପାଖରେ, ସେ ଭିଡ଼ିଓ କାଢ଼ୁଥିଲା। ତ ସେ ଆସିକି ଫଟୋ ଉଠାଇଲା, ସମସ୍ତେ କହିଲେ ଫଟୋ ଉଠା ଗୋଟେ ତ ଧରିକି ଆମେ ସୂତା ଧରିକି ସେମିତି ଫଟୋ ଉଠାଇଲୁ। ତା'ପରେ ଆଉ ଯାହା ବି ଫୋନ୍ ଅଛି ଆମ ପାଖରେ, ଫଟୋ ଗୁଡ଼ାକ ସବୁ ଅଛି, ଆଉ ଭିଡ଼ିଓ ଆଉ ନାହିଁ। ଭିଡ଼ିଓ କାଢ଼ିନାହାନ୍ତି କେହି, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ଫ୍ରେଣ୍ଡସ୍। ଆଉ ଯାହା ବି ଯେମିତି ହଉ ଫଟୋ କାଢ଼ିଲେ, ମୋ ସାଙ୍ଗ ପାଖରୁ ଏଇ ଫଟୋ ଗୁଡ଼ାକ ମୁଁ ସାଙ୍ଗ ପାଖରୁ ମାଗିକି ଆଣିଛି, ଦେଖନ୍ତୁ। ଆଉ ଫଟୋ କାଢ଼ିଲା ସମସ୍ତେ, ଫଟୋ କାଢ଼ିସାରିଲା ପରେ ଆଉ ଯାହା ବାକି ପୂଜାପୂଜି ଥିଲା, ବାକି ରେଷ୍ଟ ପୂଜା ସବୁ କରିନେଲୁ। କରିସାରିକି ଫଟୋ ବଗେରା ଉଠାଇକି ତା'ପରେ ଆମେ ଘରକୁ ପଳାଇ ଆସିଲୁ। ହଁ, ସେ ଆହୁରି ଓଟି ଭରିଲେ ଆମକୁ, ସେଠାର କେହି ଭିଡ଼ିଓ କାଢ଼ିନାହାନ୍ତି। ମାନେ ସ୍ତ୍ରୀ ଲୋକଙ୍କୁ ବସାଇକି ହଳଦୀ କୁମକୁମ ଲଗାଇକି, ହଳଦୀ ସିନ୍ଦୁର ଲଗାଇକି ତାଙ୍କୁ, ଆଉ ତାଙ୍କ କାନିରେ ଆମ୍ବ ଚାଉଳ ଏମିତି ସବୁ ପକାଇଲେ, ଚାଉଳ ଦେଲେ କାନିରେ, ଆଉ ଏମିତି ସବୁ କାଢ଼ିଥିଲେ। ସେଇଟା କାହିଁ ତା'ର ଶୁଣୁ ଶିବାନୀ କାଢ଼ିନି କାହିଁ, ହେଲା କାଢ଼ି ତ କହିଥିଲି ତାକୁ, କାହିଁ ସେ କାଢ଼ି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଏମିତି କିଛି ଥିଲା ମୋର, ଏଇଠି ଦେଖନ୍ତୁ ଆଳତୀ କରୁଛି ଆମେମାନେ, ଆଳତୀର ଫଟୋ ନେଇଛି, ଭିଡ଼ିଓ ନେଇ କାଢ଼ିନି। ତ ହେଲା, ଏଇଠି ସୂତା ଧରିକି ସମସ୍ତେ ଛିଡ଼ା ହେଇଛି, ଦେଖନ୍ତୁ ଫଟୋ ଉଠାଉଥିଲେ।
ଆଉ ତାପରେ ଏଇଟା ପୂଜା ସରିଲା ପରେ ଏଇଟା ଏଇ ଫଟୋଟା ଏଇ ପିକ୍ଟା ଉଠେଇଛି, ଏଇ ଝିଅଟା ହିଁ ଆମର ଭିଡ଼ିଓ କାଢ଼ୁଥିଲା। ଆଉ ମୋ ସାଙ୍ଗଟାକୁ ମୁଁ କହିଲି ମୋତେ ପଠେଇଦେବୁ କିଛି, ଆଉ ମୋ ପାଖରେ ଥିଲାନି, ତା ମୋବାଇଲରେ ସବୁ କାଢ଼ିକି ପଠେଇଛି ମୋତେ, ଆଉ ସେଇଗୁଡ଼ାକୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଫାଇନାଲି ଘରକୁ, ଲାଇଟ୍ ନାହିଁ ଘରେ, ଅନ୍ଧାର ପୁରା। ତ ହ୍ୱାଟ୍ ସାବିତ୍ରୀ ପୂର୍ଣ୍ଣିମାର ଢେର ସାରା ଶୁଭକାମନା ଆପଣଙ୍କୁ, ଆଉ ଇଣ୍ଟରନ୍ୟାସନାଲ ୟୋଗା ଡେରେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଜି ହେଉଛି ହ୍ୱାଟ୍ ସାବିତ୍ରୀ ପୂର୍ଣ୍ଣିମା, ହ୍ୱାଟ୍ ସାବିତ୍ରୀ ପୂଜା, ଏଠି ମହାରାଷ୍ଟ୍ରର ସାବିତ୍ରୀ ବ୍ରତ, ଆଜି ସାବିତ୍ରୀ ପୂଜା ଆଜି। ତ ମୁଁ ବି ତାଙ୍କ ସହିତ କରିଦେଲି, ତ ଚାଲନ୍ତୁ ପୂଜାପୂଜି କରିକି ଆଉ ଦେଖନ୍ତୁ ନେଇ ଆସିଛି। ତାଙ୍କର ସେ ସବୁ ଦେଲେ ଆମ୍ବ ଆଉ ଚାଉଳ ସବୁ ବଟି ଭରିଛନ୍ତି ସ୍ତ୍ରୀ ଲୋକମାନେ। ଶିବାନୀ ଅଧେ ଭିଡ଼ିଓ କାଢ଼ିଲାନି ଫ୍ରେଣ୍ଡସ୍, ଖାଲି ମୁଁ କହିନି ଭିଡ଼ିଓ କାଢ଼ କାଢ଼ିଲାନି, କାଢ଼ିଦେବ ନି ଭିଡ଼ିଓ, ମୁଁ କାଢ଼ିବିନି ମୁଁ କାଢ଼ିବିନି କାଢ଼ିବିନି ହେଲା, କିଛି କାଢ଼ିଲାନି ଭିଡ଼ିଓ ହେଠି ହେଲା। ଆମେ କେତେ ଭିଡ଼ିଓ ମୋତେ କହିଛି, ମୁଁ ମୋ ସାଙ୍ଗକୁ ମୁଁ ମୋ କତି ପଠେଇବି ଫ୍ରେଣ୍ଡସ୍। ସେ ଚାଉଳ କାଢ଼ିଦେଲେ, ସେ କାଢ଼ିଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପୂଜାପୂଜି ସରିଗଲା,